ଥରେ ଚୁନୁ ଓ ବୁନୁ ଜଙ୍ଗଲରେ ବୁଲୁଥିଲେ। ସେ ଉଡ଼ି ଉଡ଼ି ଯାଇ ଏକ ଗୁମ୍ଫା ପାଖରେ ପହଞ୍ଚିଗଲେ। ଚୁନୁ ଓ ବୁନୁ ଆଶ୍ଚର୍ଯ୍ୟର ସହ ସେହି ଗୁମ୍ଫାକୁ ଦେଖିବାକୁ ଲାଗିଲେ। ତାପରେ ସେମାନେ ସେହି ଗୁମ୍ଫା ଭିତରକୁ ଯିବା ପାଇଁ ଚିନ୍ତା କଲେ। ତା ପରଦିନ ସକାଳେ ସେମାନେ ସେହି ଗୁମ୍ଫା ଭିତରକୁ ଯିବା ପାଇଁ ବାହାରିଲେ। ଗଲାବେଳେ ଚୁନୁ ଓ ବୁନୁ ସେହି ଗୁମ୍ଫା ବିଷୟରେ କଥାବାର୍ତ୍ତା ହୋଇଯାଆନ୍ତି। ତାପରେ ସେମାନେ ଯାଇ ସେହି ଗୁମ୍ଫାକୁ ଦେଖି ଚୁନୁକୁ ବହୁତ ଭୟ ଲାଗୁଥାଏ। ତଥାପି ସେମାନେ ସାବଧାନତାର ସହିତ ସେହି ଗୁମ୍ଫା ଭିତରକୁ ଗଲେ। ଗୁମ୍ଫା ଭିତରଟି ବହୁତ ଅନ୍ଧାର ଓ ବହୁତ ଭୟାବହ ଥିଲା। ସେମାନେ ଦେଖିଲେ ଯେ ସେହି ଗୁମ୍ଫା ଭିତରେ ମଣିଟିଏ ଚମକୁଥିଲା। ତାପରେ ସେମାନେ ସେହି ମଣି ପାଖକୁ ଗଲେ। ସେହି ସମୟରେ ହଠାତ୍ ତାଙ୍କ ପାଖକୁ ଏକ ସାପ ଚାଲିଆସିଲା ଓ କହିଲା, ଏଇଟା ହେଉଛି ମୋ ଜାଗା, ତୁମେ ଏଠାକୁ କାହିଁକି ଆସିଛ? ସେହି ସାପର କଥା ଶୁଣି ଚୁନୁ କହିଲା ଯେ ଆମକୁ କ୍ଷମା କରିଦେବ, ଆମେ ବାସ୍ ଏଠାକୁ ବୁଲିବାକୁ ଆସିଥିଲୁ। ଏହି କଥା ଶୁଣି ସାପଟି କହିଲା, ଠିକ୍ ଅଛି, ତୁମେ ଯଦି ମୋତେ କ୍ଷତି ପହଞ୍ଚାଇବାକୁ ଆସିନାହଁ ତାହେଲେ ମୁଁ ତୁମକୁ ଯିବାକୁ ଦେଉଛି। ତାପରେ ସେହି ସାପଟି ଚୁନୁ ଓ ବୁନୁଙ୍କ ଆଗରେ ଏହି ଜଙ୍ଗଲ ଓ ଗୁମ୍ଫାରେ ଥିବା ରହସ୍ୟ ବିଷୟରେ କହିଲା। ଏହି କଥା ଶୁଣି ଚୁନୁ ଓ ବୁନୁ କହିଲେ, ହଁ, ପ୍ରକୃତିର ଅସଲ ସୁନ୍ଦରତାକୁ ଆମେ ରକ୍ଷା କରିବା ଉଚିତ, ଏହାକୁ ନଷ୍ଟ କରିବା କଥା ନୁହେଁ।